Hello everyone, welcome back to my another long vlog. ଆଜି ମୁଁ କୁଆଡ଼େ ଯାଉଛି ଆଉ କ'ଣ କ'ଣ କରୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ ଅଟୋରେ ବସିକି ଯାଉଛି କୁଆଡ଼େ ନା ମେଡ଼ିକାଲକୁ, କାହିଁକି ନା ବହୁତ ଦିନ ହେଲା ମୋ ଦେହ କିଛି ଭଲ ରହୁନି। ଆଉ ପ୍ରଥମେ ତ ମୁଣ୍ଡ ବ୍ୟଥା ହେଉଥିଲା, ଆଉ ଏବେ ଧୀରେ ଧୀରେ ରାତି ଜ୍ୱର ମଧ୍ୟ ହେବାକୁ ଲାଗିଛି, ମୁଣ୍ଡ ବୁଲଉଛି। 7-8 ଦିନ ହେଲା ଖାଲି ଲଗାତାର ଜ୍ୱର ହିଁ ହେଉଛି। ସେଥିପାଇଁ ମା ମୋର ଆଉ ଆମ ଆଈର ଯାଇଥିଲୁ ମେଡ଼ିକାଲକୁ, ବାଲିପଡ଼ା ମେଡ଼ିକାଲ, ପୂର୍ଣ୍ଣଚନ୍ଦ୍ର ହେଲ୍ଥ କେୟାର। ଶୁଣିଥିଲି ଭଲ ଚେକଅପ୍ କରୁଛନ୍ତି, ତ ଏ ଟିକେଟ୍ ନମ୍ବରଟା କାଟି ଦେଇକି ଆମେ ଭିତରେ ଏଣ୍ଟ୍ରି କରିଥିଲୁ। ଆମର 16 ନମ୍ବରରେ ଥିଲା। ବହୁତ ହି ଗହଳି ଥିଲେ, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିଥିଲା। ସେଥିପାଇଁ ଟିକେ ଡେରି ମଧ୍ୟ ହୋଇଗଲା। ଆଉ ଦେଖନ୍ତୁ, ମୋର ବ୍ଲଡ଼୍ ଟେଷ୍ଟ ହେଇଥିଲା, ସେଥିପାଇଁ ବ୍ଲଡ଼୍ ନେଇକି ଟେଷ୍ଟ କରିବା ପାଇଁ ନେଇଥିଲେ। ବହୁତ ଜୋରରେ ପେନ୍ ହେଉଥିଲା, କାହିଁକି ନା ଇଞ୍ଜେକ୍ସନ୍ରେ ମୋତେ ବହୁତ ହିଁ ଡର ଲାଗେ। ଆସିକି ବାହାରେ କିଛି ସମୟ ୱେଟ୍ କରୁଥିଲୁ। ଆଉ ଯେଉଁ ମୁଁ ଏଇ ଜାଗାଟା ଦେଖାଉନି କି, ଏଇଟା ମୋର କ'ଣ ହେଲା, ବହୁତ ଜୋରରେ ଫୁଲି ଯାଇଛି। ମାନେ ଯାହା ବି ଖାଇବା ପିଇବା, ପାଣି ମଧ୍ୟ ପିଇଲେ ମଧ୍ୟ ଢୋକିଲା ବେଳକୁ ମୋର ଜୋରସେ ପେନ୍ ହେଉଛି। ଡକ୍ଟର ୟାକୁ ଦେଖିକି କହିଲେ ଯେ ଆଉ ବହୁତ ଥଣ୍ଡା ହେଇଯାଇଛି। ତାପରେ ମୋ ରିପୋର୍ଟ ବାହାରିଲା, ବ୍ଲଡ଼୍ ଟେଷ୍ଟ, ୟୁରିନ୍ ଟେଷ୍ଟ ସବୁ ହେଲା। ରିପୋର୍ଟରୁ ଜଣାପଡ଼ିଲା ଯେ ମୋତେ ଟାଇଫଏଡ଼୍ ଜ୍ୱର ହେଇଛି। ଡକ୍ଟର ବହୁତ ଗାଳି ମଧ୍ୟ କଲେ, ବହୁତ ଦିନ ହେଲା କ'ଣ ପାଇଁ ଆସୁନଥିଲୁ ବୋଲି। ଯେହେତୁ ମୋର ବ୍ଲଡ଼୍ ବହୁତ କମ୍ ଥିଲା, ସେଥିପାଇଁ ସାଲାଇନ୍ ମୋତେ ଦିଆଗଲା। ପ୍ରଥମ ଥର ପାଇଁ ସାଲାଇନ୍ ଦେଉଛି। ତାପରେ ସବୁ ସରିଲା ପରେ ଆମେ ଟିକେ ଚାଲି ଚାଲି କିଛି ବାଟ ଯାଇଥିଲୁ, କାହିଁକିନା ସେଠି ବସ୍ର ସୁବିଧା ନଥିଲା। ଆମେ ସବୁ ମିଶିକି ଚାଲି ଚାଲି ଯାଉଛୁ। କିଛି ବାଟ ଗଲା ପରେ ବାଲିପଡ଼ା ମାର୍କେଟ ପାଖରୁ ବସ୍ ମିଳୁଛି, ସେଥିପାଇଁ ଆମେ ଚାଲି ଚାଲି ଯାଉଥିଲୁ। ଆଉ ମୋତେ ସାଲାଇନ୍ ଦେବା ମଝିରୁ ହିଁ ଟିକେ ଜ୍ୱର ପଳେଇ ଆସିଥିଲା, ସେଥିପାଇଁ ଅଧା ସାଲାଇନ୍ ବନ୍ଦ କରାଗଲା, ମେଡ଼ିସିନ୍ ଦିଆଗଲା, ତାପରେ ପୁଣି ଆଉ ଥରେ ହାତର ଶିରରୁ ଦିଆଗଲା। ବାପରେ, ଯେଉଁ ପେନ୍ ହେଉଥିଲା କ'ଣ ଆଉ କହିବି! ତାପରେ ଆମେ ଟିକେ ବାଲିପଡ଼ା ମାର୍କେଟକୁ ପଳେଇ ଆସିଲୁ। କିଛି କିଣାକିଣି କରିକି ପୁଣି ଫେରି ମାନେ ଅଟୋରେ, ଗୋଟେ ଅଟୋଟି ଆସିଥିଲା, ସେଥିପାଇଁ ଅଟୋରୁ ଆମେ ଗୋକର୍ଣ୍ଣପୁର ପର୍ଯ୍ୟନ୍ତ ଚାଲିଗଲୁ। ଦେଖିପାରୁଥିବେ, ମୁଁ, ମୋ ଶାଶୁ ଆଉ ଆମ ଆଈ ମଧ୍ୟ ବସିଥିଲେ ଅଟୋରୁ। ତ ଫାଇନାଲି ଗୋକର୍ଣ୍ଣପୁର ଆମେ ଗାଁକୁ ମଧ୍ୟ ଫେରି ଆସିଲୁ। ମୁଁ ଏଠି ଫ୍ରେଶ୍ ହେଇକି, ଡ୍ରେସ୍ ଚେଞ୍ଜ କରିକି ଆମ ପିଲାମାନଙ୍କ ସହିତ ମଜା ହେଉଛି। ତ ଭିଡ଼ିଓଟିକୁ କେମିତି ଲାଗିଲା ଆପଣଙ୍କୁ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ।